ଜୟ ଯୀଶୁ। ପ୍ରଭୁ ଯୀଶୁ କୃଷ୍ଣଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜିର ଦିନରେ ପବିତ୍ର ତ୍ରୈକ୍ୟ ବିଷୟରେ ଆମେ ଟିକେ ଧ୍ୟାନ କରିବା। ଆମେ ଜାଣୁଛୁ, ବିଶ୍ୱାସ କରିଛୁ, ମୋର ପ୍ରଭୁ ତ ଈଶ୍ୱର ତ ଏକ, କିନ୍ତୁ ତିନି ଜଣ ବ୍ୟକ୍ତିମାନେ ପିତା ଓ ପୁତ୍ର ଓ ପବିତ୍ର ଆତ୍ମା। ତେଣୁକରି ଏକ ଯେକୌଣସି କାର୍ଯ୍ୟ ଆମେ ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ କହିକି ଆମେ ଆରମ୍ଭ କରୁଛୁ। ଆଉ ଯାହା କରୁଛୁ ସବୁ ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ, ଯେପରି ହାତରେ ବର୍ତ୍ତମାନ ସଦା ସର୍ବଦା ସେମିତି ଆକାର। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଏହା ଏ ତିନି ଜଣ ବ୍ୟକ୍ତିମାନଙ୍କର ଯେମିତି ଯୀଶୁଙ୍କର ଜନ୍ମରୁ ଆମ୍ଭମାନଙ୍କୁ ଏହା ଦେଖିବାକୁ ପାଏ। ଲୋକଙ୍କ ସୁସମାଚାର ଅଧ୍ୟାୟ ଏକ ପଦ ସଂଖ୍ୟା ଚବିଶ। ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରେତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। କିଏ ପଠାଇଲେ? ପିତା ଈଶ୍ୱର। ଆଉ ଦୂତ ତାଙ୍କ ନିକଟକୁ ଆସି କହିଲେ, ଦୂତ କହିଲେ ମାନେ ପିତା ଈଶ୍ୱର କହିଲେ, ନମସ୍ତେ ଅନୁଗ୍ରହ ପୂର୍ଣ୍ଣ ପ୍ରଭୁ ତୁମ ସଙ୍କରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ ଏହା କି ପ୍ରକାର ସମ୍ବୋଧନ। ଦୂତ ତାକୁ କହିଲେ, ପିତା ଈଶ୍ୱର ତାକୁ କହିଲେ, ମାରିଆ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ସେ ତାଙ୍କ ନାମ ହେବ ଯୀଶୁ। ପୁତ୍ର ଈଶ୍ୱରଙ୍କ ଜନ୍ମ ବିଷୟରେ ପିତା ଈଶ୍ୱର ପ୍ରତିଶ୍ରୁତି ଭାବବାଣୀ କରିଛନ୍ତି। ବାକ୍ୟ ଚଉତିରିଶ, ମାରିଆ ତାକୁ ପଚାରିଲେ, କିନ୍ତୁ ଏପରି ଏହା କିପରି ସମ୍ଭବ ହେବ? ମୁଁ ଯେ କୁମାରୀ। ଦେବଦୂତ ତାକୁ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ପବିତ୍ର ଆତ୍ମାଙ୍କର ଅବତରଣ ମାଧ୍ୟମରେ ଏହା ସମ୍ଭବ ହେବ। ମାନେ ପିତା ଓ ପୁତ୍ର, ପିତା ଈଶ୍ୱର ସୁସମ୍ବାଦ ପଠାଉଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ମାଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ବୋଲି ଜ୍ଞାତ ହେବେ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଏବେ ଯୀଶୁଙ୍କର ପ୍ରକାଶନ ଜୀବନର ଆରମ୍ଭ, ଜୀବମାତୃଙ୍କ ସୁସମାଚାର ଅଧ୍ୟାୟ ଅଠେଇଶ। ମାତୃଙ୍କ ସୁସମାଚାର ଅଧ୍ୟାୟ ଅଠେଇଶ ପଦ ସଂଖ୍ୟା ଷୋହଳରୁ, ପରେ ଏହାର ଜଣେ ଶିଷ୍ୟ ଗାଲିଲିକୁ ଯାଇ ଯୀଶୁ ନିର୍ଦ୍ଦେଶ ଦେଇଥିବା ପର୍ବତରେ ପହଞ୍ଚିଲେ। ଯେତେବେଳେ ସେମାନେ ତାକୁ ଦେଖିଲେ, ସେମାନେ ତାକୁ ଆରାଧନା କଲେ। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗତ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି, ବର୍ତ୍ତମାନ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଯୀଶୁଙ୍କର ଲାଷ୍ଟ ଶେଷ ଅନ୍ତିମ ଆଦେଶ, ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଯୀଶୁଙ୍କ ଜୀବନୀର ଆରମ୍ଭରେ, ପ୍ରକାଶନ ଜୀବନୀରେ ଆଉ ଶେଷ ଆଡ଼େ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, କୌଣସି ସନ୍ଦେହ ନାହିଁ। ଆମର ଦୈନନ୍ଦିନ ଆମ ଜୀବନରେ ବିଶେଷ କରି ଦୀକ୍ଷା ସ୍ନାନ ଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଠାରେ ପିତା ପୁତ୍ର ଓ ପବିତ୍ର ଆତ୍ମା ହେଇଥିବା ଏହି ଈଶ୍ୱର କାର୍ଯ୍ୟରତ। ଏଫେସିଓ 4:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାହିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ଈଶ୍ୱର ପିତା ଓ ପୁତ୍ର ଓ ପବିତ୍ର ଆତ୍ମା,
യെസ് ജാണി രക്കുക പവിത്രത്രൈക്യ ആമ ഓന്തരരെ ഒച്ചന്തി ഔ സെമാനെ ആമ പൈ കോണ കരന്തി പിതാ ഈശ്വര എഫേസിയോ ଏକ ତିନି ଏଫେସିଓ ଏକ ତିନି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ଓ ଈଶ୍ୱର ଧନ୍ୟ ହୁଅନ୍ତୁ ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି ୟେସ୍ ମୋର ଭାଇ ଭଉଣୀମାନେ ଆମର ସେ ସ୍ୱର୍ଗୀୟ ବାପା ପିତା ଈଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିବେ ନାହିଁ ପ୍ରଦାନ କରିଅଛନ୍ତି ପିତା ଈଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି ଯେଉଁ ପିତା ଈଶ୍ୱର ଆମ ଅନ୍ତରରେ ଅଛନ୍ତି ଏବେ ପୁତ୍ର ଈଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି ରୋମିଓ ଅଧ୍ୟାୟ ଆଠ ପଦସଂଜ୍ଞା ଚଉତିରିଶ ତାହେଲେ କିଏ ବା ଦୋଷୀ ସାବ୍ୟସ୍ତ କରିବ ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ଯିଏ ମୃତ୍ୟୁ ଭୋଗ କଲେ ଉତ୍ଥିତ ହେଲେ ଓ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି ଯେଉଁ ଈଶ୍ୱର ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ବଳିଦେଲେ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପାଇଁ ପୁନର୍ତ୍ତିତ ହେଲେ ଯେଉଁ ଈଶ୍ୱର ସ୍ୱର୍ଗାରୋହଣ କଲେ ସେ ଆମ୍ଭମାନଙ୍କ ପାଇଁ ପିତା ଈଶ୍ୱରଙ୍କ ନିକଟରେ ମଧ୍ୟସ୍ଥ ପ୍ରାର୍ଥନା କରୁଅଛନ୍ତି ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି ରୋମିଓ ଆଠ ପଦସଂଖ୍ୟା ଚବିଶ ଯେପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ ସବୁ ଦିଗରେ ସହାୟକ ପବିତ୍ର ଆତ୍ମା ସବୁ ଦିଗରେ ସେ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି ମନୁଷ୍ୟ ହିସାବରେ ଆମେ ତ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ ଏ ପବିତ୍ର ଆତ୍ମା ଆସ ଆମ ଦରରେ ଆସ ମୋତେ ସାହାଯ୍ୟ କର ପବିତ୍ର ଆତ୍ମା ଆମକୁ ଛାଡ଼ିବେ ନାହିଁ ସେପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି ଉଦାହରଣ ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି କାରଣ କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ କିପରି ଭାବେ ପ୍ରାର୍ଥନା କରିବା ତାହା ଆମେ ଜାଣୁନାହୁଁ କିଏ ଆମକୁ ସାହାଯ୍ୟ କରିବେ ପବିତ୍ର ଆତ୍ମା କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି ତେଣୁ ମୋର ଭାଇ ଓ ଭଉଣୀମାନେ ପବିତ୍ର ତ୍ରୈକ୍ୟ ପିତା ପୁତ୍ର ପବିତ୍ର ଆତ୍ମା ଆମ ଜୀବନରେ ଆମେ ଯାହା କରୁଛୁ ସବୁ ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା ପାଇ କରିବା କରିବା ସବୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ଆମେ କରିବା ଆମ ଜୀବନୀ ପୁରାପୁରି ସେମାନଙ୍କ ନିକଟ ଉତ୍ସର୍ଗ କରିବା ସେମାନେ ପିତା ପୁତ୍ର ପବିତ୍ର ଆତ୍ମା ଆମକୁ ଛାଡ଼ିବେ ନାହିଁ ପ୍ରଭୁ ଆପଣମାନଙ୍କ ସଂଖ୍ୟେ ରହନ୍ତୁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଓ ପବିତ୍ର ଆତ୍ମା